ବାରବାଟୀ କ୍ରିକେଟ ମ୍ୟାଚରେ ଲାଇଟ୍ ଲିଭିବା, ବାରବାଟୀ କ୍ରିକେଟ ମ୍ୟାଚରେ ହେବା ପୂର୍ବରୁ ମୁଁ ନିଜେ ଯାଇକି ସମୀକ୍ଷା କରିଛି ଏବଂ ସେ ସମୀକ୍ଷା ବୈଠକକୁ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ସୌଭିକ ବିଶ୍ୱାଳ ମହୋଦୟ, ସୋଫିଆ ଫିରଦୋସ ମହୋଦୟାଙ୍କ ସମେତ ପ୍ରକାଶ ସେଠୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଧାୟକ ବିଧାୟିକାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଗୋଟି ଗୋଟି କରି ତର୍ଜମା କରିଥିଲେ ଏବଂ ସମସ୍ତେ ଏକଥା ଜାଣନ୍ତି। ଯେଉଁଭଳି ଭାବରେ ଭିଭିଆଇପିଙ୍କ କାର୍ଯ୍ୟକ୍ରମ ପୂର୍ବରୁ 2-3 ଦିନ ପୂର୍ବରୁ ଷ୍ଟେଜଟାକୁ ଏସପିଜି ଟେକ୍ ଓଭର କରିନିଏ, ବାରବାଟୀ ଷ୍ଟାଡିୟମଟାକୁ ମଧ୍ୟ ବିସିସିଆଇ ଓସିଏ ଟେକ୍ ଓଭର କରିନିଅନ୍ତି। ଡ୍ରାଏ ରନ୍ ହୁଏ, ମକ୍ ଡ୍ରିଲ୍ ହୁଏ, ଖେଳ କେମିତି ହେବ, ଲାଇଟ୍ କେମିତି ଜଳିବ, ଜେନେରେଟର କେମିତି ହେବ। ସରକାରଙ୍କର କାମ କ'ଣ? 50,000 ଲୋକ ଆସିବେ, କୌଣସି ଦୁର୍ଘଟଣା ନ ଘଟୁ, ଟ୍ରାଫିକ୍ର ସମସ୍ୟା, ଦଳା ଚକଟା ଷ୍ଟାମ୍ପେଡ୍ ନ ହଉ, କଳାବଜାରୀ ନ ହଉ, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଟିକେଟ୍ କିଣନ୍ତୁ, ଖାଦ୍ୟ ଯେଉଁ ଦିଆହେଉଛି ତାର ମାନ, ଗୋଟେ ଗୋଟେ କରିକି ଚେକ୍ ଲିଷ୍ଟ ଆଜ୍ଞା 35ଟା ଚେକ୍ ଲିଷ୍ଟ ଦେଇଥିଲି, କରାହେଇଛି। ଯେଉଁ କଥାଟା ଆମର ଦୈନନ୍ଦିନ କାର୍ଯ୍ୟ ଅନ୍ତର୍ଭୁକ୍ତ ନୁହେଁ, ସେ କଥା ଉପରେ ଯଦି ଆମକୁ ପ୍ରଶ୍ନବାଚୀ ଆସିବ, ଆମେ ବି ପ୍ରଶ୍ନବାଚୀ କରିବୁ। ବୋତଲ ଯେତେବେଳେ ଫିଙ୍ଗା ଯାଇଥିଲା କିଏ ଦାୟୀ ରହିଥିଲେ? ରାଷ୍ଟ୍ରପତିଙ୍କ ସମୟରେ ଯେତେବେଳେ ଲାଇନ୍ କଟି ଯାଇଥିଲା, ଶକ୍ତି ବିଭାଗର ମନ୍ତ୍ରୀ କିଏ ଥିଲେ? ଇସ୍ତଫା ଦାବି କରିଥିଲେ କି? ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ହେଉଥିଲା ରାଜ୍ୟ କାର୍ଯ୍ୟକାରିଣୀରେ, ସେ ସମୟରେ ଜୟଦେବ ବିହାରରେ ବରମୁଣ୍ଡା ପଡ଼ିଆରେ ଯେତେବେଳେ ପ୍ରୋଗ୍ରାମ ହେଉଥିଲା, ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋର ଲାଇନ୍ କାଟି ଦିଆଗଲା, ସେତେବେଳେ କିଏ ଥିଲେ? ଆଉ ଓସିଏର ଯେଉଁ କଥା କହୁଛନ୍ତି, ନିର୍ବାଚନ ପୂର୍ବରୁ ଓସିଏକୁ କିଏ ଯାଇଥିଲା? ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସାଙ୍ଗରେ ତାମିଲ ବାବୁ ଯାଇଥିଲେ। 500 କୋଟି ଟଙ୍କାର ପ୍ରକଳ୍ପ ହେଉଛି ବୋଲି ଚାରିଆଡ଼େ ଗୁଞ୍ଜରଣ ଚାଲିଲା, ନଡ଼ିଆ ବି କାରେ ବାଡ଼ା ହେଇଗଲା। ମୁଁ ଯେତେବେଳେ ଆଜ୍ଞା ବିଭାଗର ଦାୟିତ୍ୱ ନେଲି, ମୁଁ ଖୋଜିଲି 500 କୋଟି ଟଙ୍କା କୁଆଡ଼େ ଗଲା, କୋଉ ହେଡ୍କୁ ଯାଇଛି? ଓସିଏ ହେଡ୍କୁ ଯାଇଛି କି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ହେଡ୍କୁ ଯାଇଛି? କୋଉଠି ନାହିଁ, ଫାଙ୍କା। ୟାର ବି ଜବାବ ଦେବାକୁ ପଡ଼ିବ। ଆଜି ଯଦି ଓଡ଼ିଶାର ପିଲାଟିଏ ଦେଶର ସ୍ଥାନ ପାଉନି କ୍ରିକେଟରେ, ଏଥିପାଇଁ ଦାୟୀ କିଏ? ଓସିଏର ପୂର୍ବତନ ସଭାପତି କିଏ ଥିଲା? ଏ କଥା ବି ଉତ୍ତର ଦେବାକୁ ପଡ଼ିବ। ତାପରେ ବି ସରକାର ଏକଥା କେବଳ କହିଦେଇକି ଚୁପ୍ ବସିବନି। ଆମେ 10/2/25ରେ ତଥ୍ୟ ମାଗିଥିଲୁ, ସେମାନେ ଉତ୍ତର ଦେଇଥିଲେ 19/2/25ରେ। ଉତ୍ତର ସନ୍ତୋଷଜନକ ହେଲା ନାହିଁ। ପୁଣି ତାଙ୍କୁ ତଥ୍ୟ ମଗାଗଲା 1/3/25ରେ। ଯାହା ଉତ୍ତର ଆସିବ, ବିସିସିଆଇ କୁ ଆମେ କେବଳ ଆଜ୍ଞା ସୁପାରିଶ କରିପାରିବୁ ଯେ ଓସିଏର ଅମୁକ ଅଧିକାରୀଙ୍କ ଉପରେ ତୁମେ ଦଣ୍ଡ ପ୍ରଦାନ କର, କି ଯେ ସବ୍ କମିଟିର ମାଲିକ ଥିବ ତାକୁ ତୁମେ ବାସନ୍ଦ କର, ସୁପାରିଶ କରିପାରିବୁ। ଡାଇରେକ୍ଟ ଆମେ କରିପାରିବୁ, ସେଟା ଆମ ଡାଇରେକ୍ଟ ଅଥରିଟି ନୁହେଁ। ଆଉ ଭଲ ଭାବରେ ବିରୋଧୀ ଦଳ ବି ଜାଣନ୍ତି, କାରଣ 24 ବର୍ଷ ସେମାନେ ଶାସନ କରିକି ଆସିଛନ୍ତି। କାହିଁକି ଲାଇନ୍ ଫେଲ୍ କଲା ସେ ସମ୍ପର୍କରେ ଯୋଉ ତଥ୍ୟ ଆସିଛି ସନ୍ତୋଷଜନକ ହେଲା ନାହିଁ, ଦୋଷ ଢଙ୍କା ଗଲା। ରୁହନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଦୋଷ ଢଙ୍କା ଗଲା। ଆମେ ଚାହିଁଲୁ ନା ଦୋଷ ଢଙ୍କା ଯାଉ ନାହିଁ, ବାସ୍ତବ କଥାଟା ସାମ୍ନାକୁ ଆସୁ। ଏ କଥାକୁ ପୁରା ଉତ୍ତର ଆମେ ରଖିଛୁ ଏବଂ ଯୋଉ ଯୋଉମାନେ ବି ଆମର ବୈଠକରେ ପ୍ରାକ୍ ପ୍ରସ୍ତୁତି ବୈଠକରେ ବସିଥିଲେ, ସେମାନଙ୍କ ସହିତ ବି ମୁଁ କଥା ହେଇଛି। ନା ୟା ଉପରେ ଠିକ ରିପୋର୍ଟ ଆସିଲେ, ଆମେ ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଏହାକୁ ସମୀକ୍ଷା କରିବା। ଆଉ ସେଇ ସେଇ ବିଧାୟକ ଦେବୀ ରଞ୍ଜନ ଭାଇ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ, ପ୍ରକାଶ ସେଠୀ ହୁଅନ୍ତୁ, ଯିଏ ନାହିଁ ସିଏ ହୁଅନ୍ତୁ, ସେମାନେ ରହିବେ, ଏ ସମ୍ପର୍କରେ ଆଲୋଚନା ହବ। ଆମେ ତ ଏ କଥାକୁ ଲୁଚଉନୁ, ଆମେ ତ ଏ କଥାକୁ ଛାଡୁନୁ। କଳିଙ୍ଗ ଷ୍ଟାଡିୟମରେ ସନ୍ତରଣ ଶିକ୍ଷାର୍ଥୀମାନଙ୍କୁ କରାଯାଉଥିବା ଦୁର୍ବ୍ୟବହାର ଓ ଶୋଷଣକୁ ରୋକିବାର ଆବଶ୍ୟକତା। ସେ ଯୋଉ ଅଣ ଓଡ଼ିଆ କୋଚ୍ ଥିଲେ, କୋଉ ମସିହାରେ ନିଯୁକ୍ତ ହେଇଥିଲେ ଆଜ୍ଞା? 2022ରେ। 2022ରେ ନିଯୁକ୍ତ ହେଲେ, ଦୁର୍ବ୍ୟବହାର ଯିବାନି। 2024ରେ, 2025ରେ ସିଏ ଆମର ଅନ୍ତେବାସୀଙ୍କୁ ଦୁର୍ବ୍ୟବହାର କଲେ। ଦୁର୍ବ୍ୟବହାର କରିବା ଘଟଣା ସାମ୍ନାକୁ ଆସିଲା 1 ଘଣ୍ଟା ଭିତରେ, 1 ଘଣ୍ଟା ଭିତରେ ଆମେ ତାଙ୍କୁ କାର୍ଯ୍ୟରୁ ଅନ୍ତର କଲୁ। ଇଏ ହେଉଛି ଆମର କମିଟମେଣ୍ଟ, ଇଏ ହେଉଛି ଆମର ପ୍ରତିବଦ୍ଧତା, ଇଏ ହେଉଛି ଆମର ଓଡ଼ିଆ ପିଲାଙ୍କ ପ୍ରତି ଥିବା ମାନସିକତା। ଆମେ ଚାହିଁଥିଲେ ତ ଟାଳି ଦେଇଥାନ୍ତୁ। ଆମେ ଚାହିଁଥିଲେ ତ ତାକୁ ବଢ଼େଇ ଦେଇପାରିଥାନ୍ତୁ। ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ଶାରଦା ବାବୁ କହୁଥିଲେ, ବରେଣ୍ୟ ବିଧାୟକ, ଏ ଗୃହର ଅବଗତି ନିମନ୍ତେ ମୁଁ କହିବାକୁ ଚାହୁଁଛି, ଆମ ପାଖରେ 16 ଗୋଟି ସ୍ପୋର୍ଟସ ହଷ୍ଟେଲ ଅଛି, 3012 ସିଟ୍ ଅଛି ଆମ ପାଖରେ, କିନ୍ତୁ ପିଲା କେତେ ଅଛନ୍ତି? ମାତ୍ର 1185। କାହିଁକି? ଏଇଟା ଗୋଟେ ଆଜ୍ଞା ମିଲିୟନ ଡଲାର କ୍ୱେଶ୍ଚନ। ଆମ ପାଖରେ ସ୍ପୋର୍ଟସରେ ହଷ୍ଟେଲରେ ସିଟ୍ ଅଛି, କିନ୍ତୁ ପିଲା ଯାଇକି ପହଞ୍ଚୁନାହାନ୍ତି। କାହିଁକି? କାହିଁକି ଆମେ ଟ୍ୟାଲେଣ୍ଟ ସ୍କାଉଟିଂ ଆଜ୍ଞା କରୁନାହାନ୍ତି। ଆପଣ ଯଦି ଆଜି ଶାରଦା ବାବୁଙ୍କର କଥାକୁ ଭଲ ଭାବରେ 2-3 ଥର ସ୍ଲୋ ମୋସନରେ ଶୁଣିବେ ବା ରିୱାଇଣ୍ଡ କରିକି ଶୁଣିବେ, ସେ ନିଜେ କହିଦେଇଛନ୍ତି ଗୋଟେ କଥା ଯେ ଗତ 2 ବର୍ଷ ହେଲା ଟ୍ୟାଲେଣ୍ଟ ସ୍କାଉଟିଂ ଠିକରେ ହେଇନାହିଁ। କହିଛନ୍ତି, ନିଜେ କହିଛନ୍ତି, ନିଜେ ମାନିଛନ୍ତି। ବିଭାଗ କେଉଁଭଳି ଭାବରେ, ଯଦି ତୁଷାର ଭାଇ ଥାନ୍ତେ ମୁଁ ଆଜି କହିଥାନ୍ତି, ବିଭାଗ କେଉଁଭଳି ଭାବରେ ସ୍ପୋର୍ଟସ ହଷ୍ଟେଲରେ ପିଲାଙ୍କୁ ରଖୁଥିଲା ନା ସ୍କୁଲ ମାନଙ୍କୁ ଚିଠି କରିବ, ତମେ 15ଟା ପିଲାଙ୍କ ନାଁ ଦେଇଦିଅ, ସେଇ 15ଟା ପିଲାଙ୍କୁ ନେଇକି ଆମେ ରଖିଦେବୁ। ନାଇଁ ନାଇଁ ଶୁଣନ୍ତୁ। ତେଣୁ ଆମେ କ'ଣ କଲୁ, ସିଏମ୍ ଟ୍ରଫି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ସିଏମ୍ ଟ୍ରଫି କଲୁ, ସିଏମ୍ ଟ୍ରଫି କଲୁ। ସିଏମ୍ ଟ୍ରଫିରେ ଆମେ 269 କ୍ଲବକୁ, 269 କ୍ଲବକୁ ଆମେ ସିଏମ୍ ଟ୍ରଫିରେ ସାମିଲ କରେଇଲୁ ଏବଂ ପ୍ରତ୍ୟେକ ଖେଳାଳିଙ୍କୁ, ଏଇଟା ଆଜ୍ଞା ଅଣ୍ଡର 15 ହେଲା। ଆମର କମିଟମେଣ୍ଟ କ'ଣ, ଆମର ପ୍ରୋସେସ୍ କ'ଣ ଆଜ୍ଞା ମୁଁ କହିବାକୁ ଚାହୁଁଛି, ଶୁଣିଲେନି ତ ଚାଲିଗଲେ, ତଥାପି ବାହାରେ ଶୁଣନ୍ତୁ। ଆମେ 2000 ଟଙ୍କାର ବୁଟ୍ ଦୁଇ ଆଉ ତାଙ୍କର ସ୍ପୋର୍ଟସ କିଟ୍ 15 ବର୍ଷ ତଳ ପିଲାଙ୍କୁ 2 ଜଣକା, ଯେଉଁମାନେ ବି ଏ ସିଏମ୍ ଟ୍ରଫିରେ ଭାଗ ନେବେ ସେଇମାନଙ୍କୁ ପ୍ରଦାନ କଲୁ। ତାଙ୍କ ଭିତରେ ଜିଲ୍ଲା ଭିତରେ ଇଣ୍ଟର କ୍ଲବ ଚାମ୍ପିଅନସିପ୍ ହେଲା। ଇଣ୍ଟର କ୍ଲବ ଚାମ୍ପିଅନସିପ୍ ହେଲା ପରେ ଜିଲ୍ଲା ଭିତରୁ ବେଷ୍ଟ ଟିମ୍ ତାଙ୍କର ବାହାରିବ। ଧରାଯାଉ ଆଜ୍ଞା ଆପଣଙ୍କ ଜିଲ୍ଲା ନୟାଗଡ଼ ଜିଲ୍ଲା ମହୋଦୟ, ନୟାଗଡ଼ ଏଫ୍ ସି ହେବ ଅଣ୍ଡର 15, ନୟାଗଡ଼ ଏଫ୍ ସି ଖେଳିବ କନ୍ଧମାଳ ଏଫ୍ ସି ସହିତ, କୋରାପୁଟ ଏଫ୍ ସି ଖେଳିବ ବାଲେଶ୍ୱର ଏଫ୍ ସି ସହିତ, ଏମିତି ସବୁ ଜିଲ୍ଲା ଗୋଟିଏ ଗୋଟିଏ ଏଫ୍ ସି ହେବେ, ଫୁଟବଲ କ୍ଲବ ହେବେ। ତାଙ୍କର ନିଜସ୍ୱ ପତାକା ରହିବ, ତାଙ୍କ ନିଜସ୍ୱ ଲୋଗୋ ରହିବ, ତାଙ୍କର ନିଜସ୍ୱ ଡ୍ରେସିଂ ସେନ୍ସ ରହିବ, ତାଙ୍କର ନିଜସ୍ୱ ୟୁନିଫର୍ମ ରହିବ। ଆଉ ଜଣକା ପିଲାଙ୍କୁ ଆମେ 2000 ଟଙ୍କା, 1600 ଟଙ୍କାର ବୁଟ୍ ଦେଇଛୁ, 400 ଟଙ୍କାର ଟି ସାର୍ଟ ଆଉ ପ୍ୟାଣ୍ଟ ଦେଇଛୁ ଆଜ୍ଞା। 14 ବର୍ଷର କମ୍ ପିଲା, ତାଙ୍କ ଭିତରୁ ଟ୍ୟାଲେଣ୍ଟ ସ୍କାଉଟିଂ ହେବ, ଯେଉଁମାନେ ରାଜ୍ୟ ସ୍ତରରେ ଭଲ ଖେଳିବେ ସେମାନେ ଯାଇକି ସ୍ପୋର୍ଟସ ହଷ୍ଟେଲରେ ରହିବେ। ଆମେ ଆଉ ଶିକ୍ଷା ଅନୁଷ୍ଠାନ ମାନଙ୍କୁ ମାଗିବୁନି ତମେ 15ଟା ପିଲାଙ୍କର ନାଁ ଦେଇଦିଅ, ଆମେ ତାଙ୍କୁ ନେଇକି ସ୍ପୋର୍ଟସ ହଷ୍ଟେଲରେ ରଖିଦେବୁ। ଲାଭ କ'ଣ ଆଜ୍ଞା? ଏଇ ବଜେଟରୁ ତ ପଇସା ଯିବ।